ହାଏ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ରେ ଆମେ ଦେଖିବା ଝାରସୁଗୁଡ଼ା ସେଣ୍ଟର, ଝାରସୁଗୁଡ଼ା ବ୍ରହ୍ମାକୁମାରୀ ସେଣ୍ଟର କେଉଁ ଜାଗାରେ ଅଛି, କେମିତି ଅଛି, ଆଉ ସେଠି କ୍ଲାସରୁମ୍ କେମିତିଆ, ବାବା କମରା କେମିତିଆ, ଏସବୁ ଜାଗା ଆମେ ଆଜି ଏଇ ବ୍ଲଗ୍ରେ କଭର୍ କରିବା। ସେଥିଲାଗି ଫ୍ରେଣ୍ଡସ୍, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଏଇଟା ମୁଁ ସମ୍ବଲପୁରରୁ ଟୁୱାର୍ଡ଼ସ୍ ଝାରସୁଗୁଡ଼ା ଯାଉଛି ଏନ୍ଏଚ୍ ଉପରେ। ଏନ୍ଏଚ୍ରୁ ସାଇଡ଼୍ରୁ ଗୋଟେ ରାସ୍ତା ଅଛି, ଯେଉଁଟାକି ଝାରସୁଗୁଡ଼ା ଟାଉନ୍ ଭିତରକୁ ଯିବା ପାଇଁ ଅଛି। ତ ସେଇ ରାସ୍ତାରେ ଆମେ ଯିବା। ଏମିତି ଯାଇକି ମାର୍କେଟ ଭିତରେ ଆମେ ପଶିବା। ମାର୍କେଟ ଭିତରେ ଗଲା ପରେ ମାର୍କେଟ ମଝାମଝି ଝାରସୁଗୁଡ଼ା ସେଣ୍ଟରଟା ଆମର ପଡ଼ିବ। ସେଇଟା ବି ଗୋଟେ ଗଳି ଭିତରକୁ ଯିବାକୁ ପଡ଼ିବ। ଗଳିର ପୁରା ଲାଷ୍ଟରେ ବ୍ରହ୍ମାକୁମାରୀ ସେଣ୍ଟର୍ସ ଝାରସୁଗୁଡ଼ା ଆସିଯାଉଛି। ଏଇ ଯେଉଁ ଝାରସୁଗୁଡ଼ାର ପୁରା ଏଣ୍ଟାୟାର ସେଣ୍ଟର ଅଛି, ସେଣ୍ଟରଟା ପୁରା ଏଣ୍ଡିଂରେ ଅଛି ଆଉ ତା ଫ୍ରଣ୍ଟରେ ପାର୍କିଂ କରାହେଇଛି। ତ ଲୋକମାନେ ରାସ୍ତାରେ ବି ଗାଡ଼ି ରଖିକି ଆରାମରେ ପାର୍କିଂ କରିକି ସେଣ୍ଟର ଭିତରକୁ ଯାଆନ୍ତି। ବାବା କମରାରେ ଆପଣମାନେ ଦେଖିବାକୁ ପାଇବେ ବାବାର ଏଇ ସୁନ୍ଦର ଫଟୋ, ତା ସାଇଡ଼ରେ ଫ୍ଲାୱାର୍ସ ଆଉ ତଳେ ଫ୍ଲୋରରେ ମ୍ୟାଟ୍ସ ପଡ଼ିଛି। ଏଇଟା ହେଲା ସେଇ ଗଳିର ଏଣ୍ଟ୍ରାନ୍ସ। ଏଇ ଗଳିର ଏଣ୍ଟ୍ରାନ୍ସର ଠିକ୍ ଏଣ୍ଡିଂରେ ବ୍ରହ୍ମାକୁମାରୀ ସେଣ୍ଟର୍ସ ଅଛି। ଆଉ ସେଣ୍ଟର୍ସ ଭିତରେ ମୁଁ ପହଞ୍ଚିଲା ପରେ ଦେଖିଲି ଯେ କ୍ଲାସରୁମ୍ ୱେଲ୍ ଅର୍ଗାନାଇଜ୍ ହେଇକି ଅଛି। ଫ୍ରେଣ୍ଡସ୍, ଲାଇଟ୍ ଆଉ ମ୍ୟୁଜିକ୍ କଣ୍ଟ୍ରୋଲ୍ କରିବା ପାଇଁ ଏଇଟା ଗୋଟେ ସେପାରେଟ୍ ରୁମ୍ ବନା ହେଇଛି ବାବାର କ୍ଲାସରୁମ୍ର ଏକ୍ଜାକ୍ଟଲି ସାଇଡ଼୍ରେ। କ୍ଲାସରୁମ୍ରେ କ୍ଲାସ୍ ଆଉ ମେଡ଼ିଟେସନ୍ କରିବା ପାଇଁ ଏଠି ଚେୟାର ସବୁ ଆରେଞ୍ଜମେଣ୍ଟ କରାହେଇଛି। କ୍ଲାସରୁମ୍ର ୱେଲ୍ ଭେଣ୍ଟିଲେସନ୍ ପାଇଁ ସବୁଆଡ଼େ ବଡ଼ ବଡ଼ ୱିଣ୍ଡୋ ସବୁ ଲାଗିଛି। ଟପ୍ ରୁଫ୍ରେ ବହୁତ ସାରା ଫ୍ୟାନ୍ ବି ଲାଗିଛି। ଏଇଭଳି ମ୍ୟୁଜିକ୍ ରୁମ୍ରୁ ମ୍ୟୁଜିକ୍ କଣ୍ଟ୍ରୋଲ୍ କରାଯାଏ। କ୍ଲାସରୁମ୍ର ୱାନ୍ ସାଇଡ଼୍ରେ ମ୍ୟୁଜିୟମ୍ କରାହେଇଛି। ଏଇଭଳି କାରୁକାର୍ଯ୍ୟ ମଧ୍ୟରେ ଏଇସବୁ ମ୍ୟୁଜିୟମ୍କୁ ସଜା ହେଇଛି। ମ୍ୟୁଜିୟମ୍ର ଗ୍ୟାଲେରୀ ଭିତରେ ଏଇଭଳି ଆରେଞ୍ଜମେଣ୍ଟ କରାହେଇଛି। ସ୍ୱର୍ଗର ଚିତ୍ର ଆଉ ଲକ୍ଷ୍ମୀ ନାରାୟଣର ଚିତ୍ର, ବିଭିନ୍ନ ଦେବୀ ଦେବତାର ଚିତ୍ର ମଧ୍ୟରେ ଏଇ ପୁରା ଗ୍ୟାଲେରୀ ସଜା ହେଇଛି। ମିନିମମ୍ 10ଟାରୁ 12ଟା ଗ୍ୟାଲେରୀ ବନା ହେଇଛି, ଯେଉଁ ଗ୍ୟାଲେରୀକୁ ଦେଖିଲେ ବି ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ସାଇଡ଼୍ରେ ସିନେରୀ ଚିତ୍ର ସବୁ ହେଇଛି। ଏଇ ଚିତ୍ର ଗୁଡ଼ାକୁ ଦେଖିଲେ ବି ବହୁତ ବଢ଼ିଆ ଲାଗେ। ଏଇଟା ହେଲା ରିସେପସନ୍ ହଲ୍। ଏଣ୍ଟ୍ରାନ୍ସରେ ବାବାର କମରା ଅଛି ଆଉ ବାବାର କମରା ସାଇଡ଼୍ରେ ରିସେପସନ୍ କାଉଣ୍ଟର ବନା ହେଇଛି। कुछ पढ़ते ही पढ़ाते ही ये भी क्या होता ଏବେ है? ଦେଖନ୍ତୁ, ଭଉଣୀ ଏଠି सब ଏଠି इसको କ୍ଲାସ୍ रोज पढ़ने କରାଉଛନ୍ତି आते ही ସମସ୍ତଙ୍କୁ ସକାଳ ମର୍ଣ୍ଣିଂ उससे ଟାଇମ୍ରେ। भी सेवा होता है ना। ଆଉ लोग देख देख के क्या होता है? ବ୍ରହ୍ମାକୁମାରୀ ସେଣ୍ଟର ଯିବାକୁ ହେଲେ ଆପଣମାନେ ସକାଳ 7ଟା ଭିତରେ रोज ଆପଣ जरूर ସେଠି आएंगे, रोज ପହଞ୍ଚିବେ। कहाँ जाते हैं? 15ରୁ 20 ମିନିଟ୍ ଯୋଗ और କରିବେ छोड़ देते तो ୟା ମେଡ଼ିଟେସନ୍, ଯାହାକୁ ये सब ଆପଣମାନେ इसको କୁହନ୍ତି। होता है। रोज जाते तो क्या हुआ? ମେଡ଼ିଟେସନ୍ କରିସାରିଲା ପରେ आज बाबा ने कहा କ୍ଲାସ୍ ହୁଏ, क्वेश्चन आंसर ଯେଉଁ କ୍ଲାସ୍ଟା କି ଗୋଟେ कई लोग ଘଣ୍ଟା ପୁରା आते କଣ୍ଟିନ୍ୟୁ रहते ଚାଲେ। है ना, आना छोड़ देते। ଆଉ उसके କ୍ଲାସ୍ बच्चे कितने ସରିଲା छोड़ देते ପରେ बाबा के बच्चे 15 जो नए ମିନିଟ୍ରୁ होते 20 हैं ମିନିଟ୍ ଯୋଗ वो तो उसको ही देखेंगे ତପସ୍ୟା ହୁଏ और छोड़ ୟା देते हैं। ମେଡ଼ିଟେସନ୍ ହୁଏ। नहीं आया, उसको देख करके 6-7 को मिले, कितने पाप को मोचन। दूसरी पॉइंट, पढ़ाने वाला स्वयं सुप्रीम टीचर है। पढ़ाने वाला स्वयं की मूली का रस नहीं मिलता, क्योंकि आना छोड़ देंगे तो कहाँ मिलेगा? तो उसका पढ़ाई में मन नहीं लगता है। कई है स्कूल पढ़ाई छोड़ देते, फिर वो लोग जाओ। अगर छुट्टी हो जाता है, दूसरे दिन क्या होता है? संडे, सैटरडे छुट्टी होता है तो हाँ जी, लगता है। तब भी क्या है? हाँ जी, हाँ ना, थोड़ा सो जाते, आज नहीं जाते, कल जाएंगे। फिर क्या होता है फिर? वैसे ସେଇଭଳି ही। ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ମଧ୍ୟ 6ଟାରୁ 8ଟା ପର୍ଯ୍ୟନ୍ତ ଏଠାରେ କ୍ଲାସ୍, ଯୋଗ ୟା ମେଡ଼ିଟେସନ୍ ହେଇଥାଏ। ଆପଣମାନେ ଯଦି ଯିବାକୁ ଚାହାନ୍ତି, ତାହେଲେ ସକାଳେ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍, ଯେତେବେଳେ ବି ଫ୍ରି ଟାଇମ୍ ଅଛି, ଆପଣମାନେ ଯାଇପାରିବେ।